आशा करुच्ची भल अच्छा सुस्थ अच्छा तो आज मुझे कमेडी करने को चेषा करी कहीं आम जहाँ आज आसीचु मैंने आम श्रीमान सी आउ कहीं नुहंती सी हूँ कमेडी गोटे नुआ जेनेशन आहार भी मिमिक्री छाड़ी ना समस्त सहित पूरा बढ़िया भाव में मजा करती मस्ती करती आपको बहुत भल पाइबा देखते सी हूँ सांकर कमेडियन तो आज चलते डेरी करें देखा श्रीमान भाव में सी आज केमी निज को साबित कर कहीं सी हूँ नंबर वन कमेडियन किंतु श्रीमान कौन कमाल कर चलो फॉलो मी शंकर भाई समिति शंकर भाई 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 मारुचंती मु जोशना भाई नमस्कार जोशना ये कौन मु भाबली दिरा चप्पल पड़ी ता झाड़ू करथिन ना ना झाड़ू करंतुनी अच्छा कौन भाई भलो छंती बहुत बढ़िया छ कौन करुचंती कौन मु बुझी पाइलेनी जॉगिंग होतला ना झाड़ू होतला रे मोर एका बेले सबले दीदीटा काम मु करे हां माने शर्ट पिंथबी ब्रश करथिबी हां पैंट पिंथबी गोड़ धोथिबे पैंट पिंथबी सेपटरे एपटरे मोजारे गोड़रे पिंथबी हां भजा भाजुथिबी सेपटरे परिया काटे भल पाउथिबे स्त्री की भी भल पाए हुए हां तापरे जे कोन किमिते आसिलो कुआडे भारी सुंदर देखा छ कथा आइतली आपन को से त आपन भूली जाउ छथि सब कथा ओ तमर जो शूटिंग हां श्रीमान सब जानंती आपन आजिर श्रीमान बढ़िया अवतार रे किन अछंती झाटा धरि मते भारी खुशी लागछि रोम आगे तमटे झाडू दे मैंने तुमको डाणी न लगू तुम बहुत सुंदर देखा क्यूट लगुच है भाज अच्छा घरे सी थी कौन तमी कथबार्ता हे कि ये जहाँ प्रशंसा तुमको करदेवी से गलापर सा मम्मी नचिन्ला भाया व्यवहार कर भाई डिस्टर्ब बोली जगिंग कर सका जदि सेमती किसी भल जोग थी मैंने आगुरी कहती जे तुम जदि जोग भल थ सका घर बाहर बेलू तुम जी कुशिया देख आ कौन कुकुर छुआ कुकुर छुआ बिलई छुआ कुकुर छुआ बिलई देखिले अशुभ कहते रास्तार बिलई काटिला से कथा नु भाग्य थिले नेउळ कोकिशियाळी हलदी बसंत ये सब देखिले लोक कहते जात्राटा शुभ हम आज सकाळु सकाळु तमे एमती गोटे जंतु तम भितर नेउळ कोकिशियाळी हलदी बसंत सब मिक्स होकर अच्छी है तेणु तुमको मुझे देखिली बोली मुझे भावुँ आज दिन मोर बहुत बेस्ट ही कटो आदर किसी सन्देह करें कितने पुण्य करते गोटे सुंदरी झील सका देखा आठ बड़ भाग्य किसी अच्छी आम कमी अच्छ बहुत बढ़िया अच्छे तुम चुट्टी एत लंबा था कौन बब करदे स्टाइल मारिया को भाविली तो बहुत गेस्ट पाखु जाओ तुम तर किए गए फरमाइश कर चुट्टी काटिदे ना तुम बॉयफ्रेंड के सोमवार गोटे मंगलवार गोटे बुधवार गोटे गुरु शुक्र शनि रवि ना शनि रवि कहला तुम एक तारिख में गोटे तीस तारिख में गोटे भितर आहरी अठाईसटा थे कि तुम भाया झील को आजिकल जो समय हो बॉयफ्रेंड अभाव न ठीक अच्छे आम घर जो आस झाड़ू तुम मारल कम मार देखे उठ झाड़ू मार ना बैटिंग कर बैटिंग कर चाहो देख मुझ बैटिंग कर मो पु से खेलु आस टे तुम क्रिकेट खेल शिखेद ब्राजिल वाह गुड कैच अरे ब्राजिल ये हो जी ब्राजिल हाय ब्राजिल तुम ना ब्राजिल कौन भाई कहीं ना मुझे जन्म होली ब्राजिल आ इंडिया रा फीफा वर्ल्ड कप चलथिला तो ब्राजिल जीतला मोना ब्राजिल जेतो ये जन्म होवार थिला सेतो फीफा रा मैच चलथिला वर्ल्ड कप इंडिया आ ब्राजिल भितरे खेल होतला मु वेटिंग रूम रे थिली मु ठाकुर को डाकुथिली मु कहली जदी वो हम बोली मुझे कन्फर्म हो जाती मैंने भावुली मोर विश्वास था कहली जी इंडिया जितो ताना भारत देवी भारत भूषण प्रधान जदि ब्राजिल जितो ताना ब्राजिल देवी कि तार निक नेम टा ब्राजिल तार भल नाटा कौन सारांश प्रधान सारांश सारांश मैंने कौन जान अरे गोटे मैथमेटिक्स कसला लास्ट को जो बाहर से कहते सारांश आंसर मैंने भाजर मोर बहुत आलोचना डिस्कसन पर्यालोचना व्यवस्था पर ये हूँ तार सारांश तेणु ताना हूँ सारांश प्रधान सारांश प्रधान ब्राजिल ब्राजिल यदि पुओ ना ब्राजिल है झीओ ना अर्जेंटीना कि सुंदर चिंताधारा कि यूनिकनेस बढ़िया लगुच मुझुची जदि फाइफा से दिन से समय जी इंडिया और ब्राजिल रो मैच न हो कि पाकिस्तान युगांडा रो मैच होता है नाटा केमी पुओ ना दे था युगा झीना दे अच्छा तुम नाटा तुम निक नेम कौन मोना हूँ बहुत थर ना ने जोशना तो जोशना माने कौन जानी कौन कहल जोशना हूँ मून रो जो किरणटा तुम्हें भी सेमती थंडा लगुच बर्तमान ब्राजिल सहित इंडिया रा क्रिकेट मैच हम आउ रही सी अंपायर झाड़ू अंपायर झाड़ू अंपायर ओके लेट्स मूव
ଆସ ଘରକୁ ଆସ ଭାଉଜଙ୍କ ପାଖକୁ। ହଁ ହେଇ ଭାଉଜଙ୍କୁ କିଛି କହିବନି, କ ଜଷ୍ଟ ଦେଖା ହେଲା। ଆମେ ବି ସାଙ୍ଗେ ସାଙ୍ଗେ ଦେଖା ହେଲୁ, ଭାଇ ଜଗିଂ କରୁଥିଲେ। ଖେଳ ହେଇଛି ବୋଲି ଜଣା କହିବନି ନା, ଜଣା ନା ସିକ୍ରେଟ। ଘରେ ଗୋଟାଏ ପ୍ରକାର ସ୍ତ୍ରୀ ଲୋକ ଦେଖିକି ବିରକ୍ତ ଲାଗୁ। ଆଉ ଗୋଟେ ଝିଅଟିକି ଆଇଲେ ଯେମିତି ଅଜଘା ଆଇଯିବୁ ବିଜୁଳି ଲକ୍ଷେ ଟଙ୍କା ମୁଁ ଚାହିଁ ହୋଇଛି ସକାଳୁ ଦେଇପାରି ପରିଷ୍କାର ପରିଚ୍ଛନ୍ନ ତାହେଲେ ଗୋଟେ ଚମକ ମାର। ଇଏ ବି ମୋତେ ବର୍ତ୍ତମାନ ଏପଟରେ ବିଜୁଳି ଏପଟରେ ଘଡ଼ଘଡ଼ି, ମୁଁ କ'ଣ କରିବି? କାଇଁ ଭାଉଜ ବେଶୀ ଗାଳି ଦିଅନ୍ତି କି ଆପଣଙ୍କୁ? ଗାଳି ଦିଅନ୍ତିନି ଯେ, ମାନେ ମଝିରେ ମଝିରେ ବର୍ଷି ଯାଆନ୍ତି ଟିକେ, ବର୍ଷା ବର୍ଷି ହଉ ହେଲା କି, କିନ୍ତୁ ଏତେ କ୍ଲାଇମାକ୍ସ ଗଲା ବେଳକୁ ସିଏ ଡାଉନ୍ ହେଇଯାଏ, ନହେଲେ ମୁଁ ଡାଉନ୍ ହେଇଯାଏ। ସେଇଟା ତ ଦରକାର, ନହେଲେ ଚଡ଼ଚଡ଼ି ମାନେ ଘଡ଼ଘଡ଼ି ହୁଏ, ଚଡ଼ଚଡ଼ି ପଡ଼େନି, ପଡ଼ିବା ପୂର୍ବରୁ ସାଙ୍ଗେ ସାଙ୍ଗେ ବର୍ଷା ସାଙ୍ଗେ ସାଙ୍ଗେ ରୋମାଣ୍ଟିକ। ଆଉ କ'ଣ କିଏ ବେଶୀ ରୋମାଣ୍ଟିକ, ଭାଉଜ ବେଶୀ ରୋମାଣ୍ଟିକ ନା ଆପଣ ବେଶୀ ରୋମାଣ୍ଟିକ? ଭାଇ ହଁ କ'ଣ କରନ୍ତି ସିଏ, ଟୋଟାଲ ରୋମାଣ୍ଟିକ ମୁଡ଼ରେ ଆସିଗଲେ କ'ଣ କରନ୍ତି? ମାନେ ତାଙ୍କ ମନଟା ଖୁସି ଥିଲେ ଖୁସି ଖୁସି କଥା କୁହନ୍ତି, ଏମିତି କହିବ ଯେ ହସି ହସି ପୁରା। ଆଉ ଗିଫ୍ଟ ବଗେରା ନେଇକି ଆସନ୍ତିନି, ସରପ୍ରାଇଜ ଦିଅନ୍ତିନି? ଦିଅନ୍ତି ଦିଅନ୍ତି। ହଁ ଯାହାକୁ ମୁଁ ନିଜକୁ ଗିଫ୍ଟ କରିଦେଇଛି ତାକୁ କ'ଣ ମୋର ଗିଫ୍ଟ ଦେବାର ଅଛି? ମୋ ଠାରୁ ଆଭେଲେବୁଲ ଗିଫ୍ଟ କିଛି ଅଛି କି? ମୁଁ ନିଜକୁ ସମର୍ପଣ କରିଦେଇଛି। ଆଉ ଘରେ ତଳେ ଭାଇ ରୁହନ୍ତି, କାମ କରନ୍ତି? କରନ୍ତି, ତାଙ୍କୁ ରୋଷେଇ କରିବାକୁ ବହୁତ ଭଲ ଲାଗେ, ଆଉ ବହୁତ ମାନେ ଭେଜରେ ସିଏ ଡାଲମା ଖାଇବାକୁ ପସନ୍ଦ କରନ୍ତି, କରନ୍ତି ବି ଭଲ ରୋଷେଇ, ବଢିଆ କରନ୍ତି। ଫାଙ୍କା ଝାଡ଼ି ଘର ଟିକେ ସଫା କରିଦବା, ହଁ ଲୁଗାପଟା ମଝିରେ ମଝିରେ ସଫା କରନ୍ତି, ସଜଡ଼ା ସଜଡ଼ି। ମୁଁ ଖାଲି ଲୁଗା ହିଁ ସଫା କରୁଥିଲି, ମୋତେ ଲାଗିଲା ମୁଁ ଗୋଟେ ଲଣ୍ଡ୍ରି କରିଛି ହେଲା କି, କାରଣ ମୁଁ ଯେଉଁ ଆସିବି ବାହାରୁ ଜଗିଂ କରିକି ବା ବାହାରକୁ ଯାଇକରି ସୁଟ୍ରେ ବେଳେବେଳେ ଯାଉଥିଲି କି କିଛି କାମ କରୁଥିଲେ, ଯାହା ଯାହା ଅଳ୍ପ ଲୁଗା ୟୁଜ୍ ହେଉଥିଲା ତାକୁ ମୁଁ ଆଣୁଥିଲି। କ'ଣ କି ରହିଲେ ଗଦାଟା ମେସିନ୍ରେ ବୁଲା ହୁଏ, ଆଉ ଏଇ ଯେଉଁ କରୋନା ଟାଇମ୍ରେ ଲୁଗାପଟା ଯେଉଁ ବାହାରୁ ଆସିଲା ସାଙ୍ଗେ ସାଙ୍ଗେ ଧୋଇବାକୁ ପଡ଼ିବ, ସେ ବହୁତ ଧୋଇ ଦିଅନ୍ତି ସବୁ କାଚୁଥିବେ ବସିକି। ନା ମୋର କାଚିଆ ଷ୍ଟାଇଲ୍ ହେଲା, ଆଜି ମୁଁ ଟିକେ ଦେଖନ୍ତି ସେଇଟା ମୁଁ ଦେଖେଇଦେବି ତୁମକୁ। ହଁ କେମିତି ମାନେ ସଫା କରିବାର ଗୋଟେ ନୂତନ ଶୈଳୀ ମୁଁ ବାହାର କରିଛି, ଏକା ମୁଁ ସବୁବେଳେ କହିନି ମୋର ସବୁବେଳେ ଡବଲ କାମ, ମାନେ ଦିଦିଟା କାମ ମୋର ଏକାବେଳେ, ଏପଟରେ ଏକ୍ସରସାଇଜ୍ ହେଉଥିବ ସେପଟେ ଲୁଗା କଚା ହେଉଥିବ, ମୁଁ ଦେଖେଇଦେବି ପ୍ରାକ୍ଟିକାଲି। ଭାଇ ଆପଣଙ୍କର ପ୍ରଫେସନ୍ କେମିତି ଷ୍ଟାର୍ଟ ହେଲା? ଆପଣ ତ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଡ୍ରାମା ଷ୍ଟୁଡେଣ୍ଟ, ତାପରେ କେମିତି କମେଡ଼ିଆନ୍ ଆଡ଼କୁ କେମିତି? ପ୍ରଥମ କଥା ହେଉଛି ମେଟ୍ରିକ୍ ପାସ୍ କରିବା ପୂର୍ବରୁ ମୋର ଟିକେ ଅଭିନୟର ଯାଦୁ ମୋ ଭିତରେ ଥିଲା, ସ୍କୁଲରେ ୱାନ୍ ଆକ୍ଟ ପ୍ଲେ ହେଉ ବା ଆମର ଯେଉଁ ଥିଏଟର ଡ୍ରାମା କମ୍ପିଟିସନ୍ ହେଉ ସେଥିରେ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି, ତ ସେତେବେଳେ ସମୟରେ ଯେଉଁ ମେଟ୍ରିକ୍ ସମୟରେ ମୁଁ ଟିକିଏ ବଡ଼ ପିଲା ହେଇକି ମେଟ୍ରିକ୍ ପଢ଼ୁଥିଲି, କାରଣ ପଛ ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁନଥିଲି, ମାନେ ଯେତେବେଳେ ମୁଁ ଫାଇଭ୍ କ୍ଲାସ୍ରେ ପଢ଼ିବା କଥା ସେ ପର୍ଯ୍ୟନ୍ତ ମୁଁ ପଢ଼ୁନଥିଲି, ଦୁଷ୍ଟ ହେଉଥିଲି, ଦୁଷ୍ଟ ମାନେ ବିଜି ଖଚଡ଼ା, ଟେକା ପକାଇବା, ଗୋଡ଼େଇବା, କାହାକୁ ମୁଣ୍ଡ ଫଟେଇଦେବା, ଗୋଡ଼େଇବା, ମାନେ ବହୁତ ମୋର କାଚ ଭାଙ୍ଗିଦେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା। ହଠାତ୍ ମୋ ମୁଣ୍ଡରେ ଜୁଟିଲା ଯେ ମୋତେ ଜଣେ କହିଲେ ଯେ ତୁମେ ପାଠ ପଢ଼ିଲେ ବହୁତ କିଛି କରିପାରିବ, ତୁମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ସେ କଥାଟା ମୋତେ ଲାଗିଲା, ମୁଁ ସେଠୁ ପଢ଼ା ଷ୍ଟାର୍ଟ କଲି। ତା ପୂର୍ବରୁ ଘରେ ବହୁତ ମୋ ଜେଜେମା, ମୋ ବାପା, ଭାଇ ଭାଇ ଯଦିଓ ବେଶୀ ପ୍ରେସ୍ କରୁନଥିଲେ, ମା ସମସ୍ତେ କହୁଥିଲେ ପଢ଼ିବା ପାଇଁ, ତ ମୋତେ ହଠାତ୍ ଲାଗିଲା ଯେ ପାଠ ପଢ଼ିଲେ କିଛି ହେବ। ଯେତେବେଳେ ମୋର ପଞ୍ଚମ ପଢ଼ିବା କଥା ମୁଁ ସେତେବେଳେ ଆସିକି କ୍ଲାସ୍ ୱାନ୍ରେ ପଢ଼ିଲି, ତ ମୁଁ ଡ୍ରାମା କଲେଜରେ ଯେତେବେଳେ ପଢ଼ିବାକୁ ଚାହିଁଲି ବାପା କହିଲେ ଡ୍ରାମା ତ ତୁ ଏମିତିରେ ଆକ୍ଟିଂ କରୁଛୁ ପୁଣି ପଢ଼ିବୁ କାହିଁକି କେତେ ବର୍ଷ? ମୁଁ କିନ୍ତୁ ଏପଟରେ ଦେଖିଲି ଯେ ଆଡ଼ଭର୍ଟାଇଜ୍ ବାହାରିଛି, ମୁଁ ସେଠୁ ଆସିକିରି ଇଣ୍ଟରଭ୍ୟୁ ଦେଲି, ଦେଖିଲି ଏଠି ବିଜୟ ମହାନ୍ତି ଦେଖିଲି, ଅଜିତ ଦାସଙ୍କୁ ଦେଖିଲି, ଭିକାରୀ ବଳଙ୍କୁ ଦେଖିଲି, ବଡ଼ ବଡ଼ ଆର୍ଟିଷ୍ଟ ସବୁ ଉତ୍କଳ ସଙ୍ଗୀତ ମହାନ୍ତି ଦେଖିଲା ପରେ ମୋର ଲୋଭ ହେଲା, ବାଇ ଦ ୱେ ମୋର ଇଣ୍ଟରଭ୍ୟୁ ଦେଲି, ସିଲେକ୍ସନ୍ ହେଇଗଲା, କିନ୍ତୁ ଘରେ ମୋତେ କହିଛନ୍ତି ଯେ ତୁ ଡ୍ରାମା ପଢ଼ିବୁ, ଡ୍ରାମା ପଢ଼ିବା ଦରକାର ନାହିଁ, ଆପଣ ତ ଜାଣିଛନ୍ତି କାହିଁକି ଆଜ୍ ଅ ପ୍ରଫେସନ୍। ଘରେ ଜାଣିଲେ ଯେ ମୁଁ କେନ୍ଦ୍ରାପଡ଼ାରେ ପଢ଼ୁଛି ପ୍ଲସ୍ ଟୁ କମର୍ସ, କିନ୍ତୁ ପ୍ରକୃତରେ ମୁଁ ପଢ଼ୁଥିଲି ଏଠି
କିଛି ଦିନ ଗ୍ୟାପ୍ ପରେ ଘରେ ଧୀରେ ଧୀରେ ଜାଣିଦେଲେ ଯେ ଡ୍ରାମା ପଢୁଛୁ ବୋଲି, କାରଣ ଆକୁ ଆଉ ଅଟକେଇ ହବ। କ'ଣ ରିଆକ୍ସନ ଥିଲା ଘର ଲୋକଙ୍କର? ଘର ଲୋକଙ୍କ ରିଆକ୍ସନ ଥିଲା ଯେ ଘରେ ଯେତେବେଳେ ବାପା ଆସି ଥରେ ସର୍ଚ୍ଚ କଲେ କହିଲେ କେନ୍ଦ୍ରାପଡ଼ାରେ, ତ ଆମ ଘର କେନ୍ଦ୍ରାପଡ଼ାରୁ ଅଳ୍ପ ବାଟ ମାନେ 20-25 କିଲୋମିଟର ଦୂର ଏକଲପୁର ବୋଲି ଗୋଟେ ଗାଁ ଅଛି ମହାକପଡ଼ା ବ୍ଲକର। ଅନ୍ୟ ପିଲା ପଢୁଥିଲେ ଯେ କେନ୍ଦ୍ରାପଡ଼ାରେ, ପଚାରିଲେ ଯେ ସେ କେଉଁଠି ରହୁଛି କ'ଣ କରୁଛି, ମୁଁ କହିଦେଇଥିଲି ମୁଁ ମେସ୍ରେ ରହୁଛି, ଦେଖିଲେ ମୁଁ ମେସ୍ରେ ନାହିଁ। ତାପରେ ସେଇଠୁ ଖୋଜିକିରି ପତା ନେଇଗଲେ, ମୋର ବଡ଼ ଭଉଣୀ ଏଠି ରହୁଥିଲା, ମୁଁ ତାକୁ ବି ଜଣେଇଥିଲି ଯେ ମୁଁ ଏଠି ପଢ଼ୁଛି। କହିଲେ ତୁ ପୁଣି ଯାଇ ସେଇଠି ପଢ଼ିଲୁ? ମୁଁ କହିଲି ହଁ, ମୋତେ ସେଇଟା ଭଲ ଲାଗୁଛି, ଆଉ ମୁଁ ତ ଶୁଣିଲିନି ଆଉ। ତା'ପରେ ଏଠି ଯେତେବେଳେ ପଢ଼ିଲି, ବାପା ସେଠୁ ଆସିଲେ, ଆସିକିରି ଦେଖା କଲେ ଆମର ଯେ ଏଚଡ଼ି ଥିଲେ ବିଜୟ ମହାନ୍ତି ଗୁରୁ ସ୍ୱର୍ଗତ ଅଜିତ ଦାସ ବି ସେ ଆଜି ନାହାନ୍ତି, କରୋନାରେ ବଡ଼ ଦୁଃଖର ଘଟଣା ଘଟିଛି, ସବୁଠୁ ବିଡ଼ମ୍ବନା। ତ ତାଙ୍କୁ ଆସି ଯେଉଁ ପଚାରିଲେ, କହିଲେ କ'ଣ ଏଠି ପଢ଼ିବ, ଏ କରିବ ସେ କରିବ, ଆର ବାପାଙ୍କର ଗାଁ ଟିପିକାଲ ଲାଙ୍ଗୁଏଜ୍, ତୁମ ଏଇ ପାଠର ହାମସାରି କିଏ, ମୁଖିଆ କିଏ, ମୁରବୀ କିଏ? ବିଜୟ ସାର୍ କହିଲେ ଏମିତି ଏମିତି, ସେଠୁ ଅଜିତ ସାର୍ କହିଲେ କ'ଣ ହେଇଛି ନା, ସେ କାହିଁ ଏଇଟା ପଢ଼ୁଛି କ'ଣ କରିବ, ସେ ତାକୁ ବୁଝେଇଦେଲେ ଯେ ତା ଭିତରେ କିଛି ଟ୍ୟାଲେଣ୍ଟ ଅଛି। ଆପଣଙ୍କ ପ୍ରଥମ ଫିଲ୍ମ କେଉଁଟା ଥିଲା, ତାଙ୍କର ଗୋଟେ କ୍ୟାରେକ୍ଟର? ପ୍ରଥମ କ୍ୟାରେକ୍ଟର ନୁହଁ, ପ୍ରଥମ ଫିଲ୍ମର ଘଟଣାଟା ହେଉଛି ଚାଞ୍ଚଲ୍ୟକର। ପ୍ରଥମ ହେଉଛି ମୋ କାହ୍ନୁରେ ସିନେମା, ସେଥିରେ ମୁଁ +3 ପଢ଼ୁଥିଲି, MS BMS ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ମୋର ଜଣେ ପରମ ବନ୍ଧୁ ଶୁଭେନ୍ଦୁ, ସିଏ ମୋତେ କହିଲେ ଯେ ଆଉ ଯିବା ମୋ କାହ୍ନୁରେ ସିନେମାରେ ଅଭିନୟ ଅଛି। ମୁଁ ପୁରା ରେଡ଼ି ହେଇକିରି ଫିଲ୍ମରେ ଆକ୍ଟିଙ୍ଗ ମାନେ ପୁରା ଚକାଚକ ହେଇକି ଯାଇଛି। ସେତେବେଳକୁ ମୋତେ 20-21 ବର୍ଷର ପିଲା ମୁଁ, ଗୋଟେ ମୋ କାହ୍ନୁରେ ସିନେମା ମିହିର ଦାସ ହିରୋ, ବାହାରୁ ଜଣେ ହିରୋଇନ୍ ଆସିଥାନ୍ତି। ତ ଯାଇ ପହଞ୍ଚିଗଲା ପରେ ମୋତେ ପାଗଳ ରୋଲ୍ ଦିଆହେଇଛି। ମୁଁ ଆଉ ଜାଣିନି ଯେ ଆକ୍ଚୁଆଲି କ୍ୟାମେରାର ମାନେ ଫ୍ରଣ୍ଟରେ ଫ୍ରଣ୍ଟାଲରେ ହିରୋ ହିରୋଇନ୍ ଅଛନ୍ତି, ମୁଁ ଅଛି ପୁରା ମାନେ ଫୋରଗ୍ରାଉଣ୍ଡରେ ହିରୋ ହିରୋଇନ୍ ଅଛନ୍ତି, ମୁଁ ପୁରା ବ୍ୟାକ୍ରେ ଅଛି ଏଣ୍ଡରେ। ସେଠି ମୋର ଖାଲି ଗୋଟେ ଶାଡ଼ୋଟା ଆସୁଛି, ଗୋଟେ କ୍ୟାରେକ୍ଟର ଗୁଡ଼ାଏ ପାଗଳ ଅଛନ୍ତି, ତା ଭିତରେ ମୁଁ ଅଛି। ମୁଁ ଭାବୁଛି ବୋଧେ କ୍ୟାମେରାରେ ମୁଁ ପୁରା ପରଦାରେ ଏତିକି ଦେଖାଯିବି, ମୁଁ ବୋଧେ ସେଠି ମୁଠେ ଖଣ୍ଡ ଜାଗା ହଳ କରିସାରିଲି ପାଗଳା ହେଇକିରି, ମାଟି ଫାଟି ହଳ କରି ସେଠି ପାଗଳା ହେଇ ଚୁଟି କୁଣ୍ଡେଇ ଝାଡ଼ି ଝୁଡ଼ି ହେଇ ପୁରା ନୟାନ୍ତ ହେଇକିରି ସେଠି ପାଗଳା ହେଇ ଚାଲିଛି। ପୁରା ଆକ୍ଟିଙ୍ଗ କରିକିରି ସେଠି ଚୁଟି ଫୁଟି ଅଡ଼ୁଆ କରି ଡେଇଁ ଛେପ କାଢ଼ି ନାଚି ପାଗଳା ହେଇଛି, ମାନେ ମୁଁ ପାଇଯାଇଛି କ୍ୟାରେକ୍ଟର, ମାନେ ପୁରା ମୁଁ ମସ୍ତ ଆକ୍ଟିଙ୍ଗ କରୁଛି। ସରିଗଲା, ପେକଅପ୍ ହେଇଗଲା, ଖାଇବାକୁ ଦିଦିଟା ମିଳିଲା। ତା'ପରେ ସେଠୁ ଆମେ ବ୍ୟାକ୍ କରି ଆସିଲୁ, ଫିଲ୍ମ ରିଲିଜ୍ ହେବା ଟାଇମ୍ ମୁଁ ଜଗିଛି ପେପର ଖୁସିରେ, ଦଶହରା ସିନ 12-13 ଖଣ୍ଡେ ସାଙ୍ଗ ଗାଁରୁ ଡାକିଦେଇଛି ଫିଲ୍ମ ରିଲିଜ୍ ହବ, ଚାଲ ଦେଖିବ। ସେ ସମୟରେ ମୁଁ 150-150 ଖର୍ଚ୍ଚ କରିଦେଇଛି, ଭାଇ ନିଅ ଖାଅ କ'ଣ ଖାଉଛ ଖାଅ, କାହିଁକି ସବୁ ଧାଡ଼ି କରି ବସେଇ ଦେଇଛି। ଫିଲ୍ମ ଆସିଲା ପୁରା ଟୋଟାଲ, ଯେତେବେଳେ ସିଏ ସିନ୍ ଆସିଲା, ମୁଁ ମୋତେ ମୁଁ ନିଜେ ଝାପ୍ସା ଚିହ୍ନି ପାରୁଛି, ଏମାନେ କ'ଣ ଚିହ୍ନିବେ, ବୁଝିଲା କି? ମାନେ ମୁଁ କେବଳ ଜାଣିପାରୁଛି ଯେ ସେଇ କ୍ୟାରେକ୍ଟରଟା ମୁଁ ବୋଲିକିରି, ଇଏ ସେଇଠୁ ଖୋଜି ଖୋଜିକିରି ମାନେ ମୋଠୁ ଆଡ଼େ 150 ଟଙ୍କାରେ ଖାଇଛନ୍ତି, ସେଆଡ଼େ କହୁଛି ତୋ ସିନ୍ କୁଆଡ଼େ ଗଲା। ମୁଁ ବାଧ୍ୟ ହେଇକି ଆଉ ଯେତେବେଳେ କ୍ଲାଇମାକ୍ସ ଅଛି କିଛି ସମୟ, ମୁଁ ଏକ କହୁଛି ଆସିକିରି ମାନେ ୱାନ୍ ପ୍ଲସ୍ ଯାଉଛି ବୋଲି କହିକିରି ସେଠୁ ଗ୍ୟାପ୍ ହେଇଗଲି। ତା'ପରେ ସେମାନେ କହିଲେ ତୁ ଏଡ଼େ ଡହରା, ହଁ ତୁ ସିନେମାରେ ବିଲକୁଲ ନାହୁଁ, ଆମକୁ ଡାକି ନେଇଯାଇଛୁ। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଭାଇ ଦେଖ ମୁଁ ଏମିତି ଏମିତି କରିଥିଲି, ଯାହା ହଉ ତୁମେ ତ ସିନେମା ମୋ ପାଇଁ ମାଗଣା ଦେଖିଲ, କାହିଁ ଇଏ କରୁଛୁ, ମାନେ ମୁଁ ପୁରା ବେଇଜ୍ଜତ ହେଇଯାଇଥିଲି। ଏଇଟା ହେଉଛି ମୋର ପ୍ରଥମ ସିନେମାର ଅନୁଭୂତି। ମାନେ ଆପଣ ବିଲିଭ୍ କରିବେନି, ଆପଣଙ୍କ ସହିତ ଯେମିତି ଟ୍ରଲ୍ ହେଇଥିଲା ସେମିତି ଆମର ବଲିଉଡ଼ରେ ଏକ୍ଜାକ୍ଟ ଏଇ ଟ୍ରଲ୍ ହେଇଥିଲା। ନବତିନ ସିଦ୍ଦିକି ଆପଣ ଜାଣିଥିବେ, ତାଙ୍କର କମଲ ହାସନଙ୍କର ଏକ୍ଜାକ୍ଟ ସେଇ ସିନ୍, ତାଙ୍କର ସେମିତି ଗୋଟେ ସିନ୍ରେ ସେ ପୁରା ବଢ଼ିଆ ଭାବରେ କ୍ୟାରେକ୍ଟର ପ୍ଲେ କରିଦେଇଛନ୍ତି, 12 ଜଣ ସାଙ୍ଗକୁ ଧରି ପଳେଇ ଆସିଛନ୍ତି, ଏଇଥିରେ ମୁଁ ଅଛି ଚାଲ ଦେଖିବା। ତା'ପରେ ଦେଖିଲା ବେଳକୁ ଫୋନ୍ରେ କହିଲା ବେଳକୁ ନାଇଁ ରେ ମେରା ସିନ୍ ତ ହେଇ ନାହିଁ, କଟ ଗିଆ ହେ ତେଲ ପକେଇଲା ବେଳେ ତମର ବିଭିନ୍ନ ଜିନିଷ କରିପାରିବ, ଲେଖିପାରିବ ଓ ଟି, ତମ ନାଁ କ'ଣ? ଜୋସ୍ନା। ଜୋସ୍ନା ଏମିତି ଲେଖାଲେଖି କଲେ ସମୟ ଆଡ଼ଜଷ୍ଟ ହେଇଯିବ ଆଉ ତମକୁ ଜଣାପଡ଼ିବନି, ହେଲା କି? ନହେଲେ ତରଙ୍ଗ ମ୍ୟୁଜିକ ଏମିତି ଲେଖିପାରିବ, ଶ୍ରୀମାନ ସବୁ ଜାଣନ୍ତି, ସବୁ ଜାଣନ୍ତି, ଯାହା ତମେ ଆ ଭିତରେ ଲେଖାଲେଖି କରିପାରିବ। ଓମ୍ କ୍ଲିଂ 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 ସ୍ୱାହା। ଆଚ୍ଛା, ମୁଁ ପକେଇଲା ବେଳେ ଏମିତି ପକାଏ, ମୁଁ ଛୋଟବେଳେ ଯେମିତି ଏକ କରେ ସେମିତି ଏମିତି ମାରେ, ଅଭ୍ୟାସ ଆଉ କ'ଣ।
ତେଲଟା ଯୋଉ ଏମିତି ଛୋଟ ବେଳ କଥା ମନେ ପକେଇ ତେଲଟା ପକେଇଲେ ଏବେ ପକୁଡ଼ି କେମିତି ଛାଣିବେ? ପକୁଡ଼ିଟା କରିହବନି, ମୁଁ ଭାବି ଦେଉଛି ଆଉ। କିନ୍ତୁ ଗୋଟେ କଥା, ଝିଅ ଝିଅ ଏଠି ଆସିଲେ ତମ ସହିତ କଥା ଅଛି, ଏପଟେ ବସ, ତମେ ବୁଝିଲ? ମାନେ ମୁଁ ଯଦି କ୍ରିକେଟ ଖେଳିକି ତଳୁ ଆସିଲି ତ, ଯଦି ମୁଁ ଶୁଣିଥିଲି ବାପାର ଚୌକା ପୁଅର ଛକା, କିନ୍ତୁ ଏଠି ଆପଣଙ୍କର ଦୁଇ ରନ୍ ବି ହେଇନି, ଆମର ଛକା ଚୌକା କେତେଟା ଦଶଟା ଖଣ୍ଡେ ମାରିସାରିଲେଣି। ତାକୁ ଯେତେ ମାନେ ତାର ଏକ୍ସପ୍ରେସନ ଆକ୍ଟିଂ ଏଗୁଡ଼ା ସବୁ ଅଛି, ଡ୍ୟାନ୍ସ ବି କମାଲ କରୁଛି, ଗୋଟେ ଡ୍ୟାନ୍ସ ଦେଖିବି କି? ଆରେ ଦେଖି ତୋର ନଟି ନଟି ଡ୍ରେସ, ମନ କହୁଛି ଘଟିବ କିଛି କେସ। ଆରେ ହଟ ବାଲି ବାଲି ମା ଚାଲ ଘଟାଲା କିଛି କରମା, ଜମେଇ ଦେବି ପାଇଁ ଟିକେ ଚାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ। ଡିଜେ ବାଲା ଡ୍ୟାନ୍ସ ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇ ହେଇଯାଉ। ଡିଜେ ବାଲା ଡ୍ୟାନ୍ସ ପ୍ରକୃତରେ ମୁଁ କଣ କଣ କରେ ତାର ଗୋଟେ ନମୁନା ଦେଖିବା। ମୁଁ ଏବେ ରିଭିଲ କରିବାକୁ ଯାଉଛି ଆମ ଶ୍ରୀମାନଙ୍କର ସବୁଠୁ ସେକ୍ସି ଅବତାର, ଯୋଉଟା ଆପଣ କେବେ ବି ଇମାଜିନ କରିପାରିନଥିବେ। ଚାଲନ୍ତୁ ଦେଖିବା। ଲୁଗା ପକେଇଦେଲେ ସବୁ ଜାଙ୍ଗ, ତାପରେ ସର୍ଫ ପକେଇଦେଲେ ମୁତାବକ ସର୍ଫ ପକେଇବେ, ମ୍ୟୁଜିକରେ ମୋବାଇଲ ଟିକେ ବଜେଇଦେବେ, ହେଲେ କି ଝାଡୁ କରିବେ ଲୁଗା ଶୁଖେଇବା ପାଇଁ।
ସେ ବଙ୍କା ହେଇଗଲା ଦେଖିଲ ମାନେ ତାକୁ ଅଧିକା ଚାପ ଦେବାରୁ ସେ ବଙ୍କା ହେଇଗଲା ତଥାପି ସେ ଚାଲିବ ତମେ ଟିକେ ମୋ ସାଙ୍ଗରେ ଧରିଲ ଦେଖିବା କେମିତି ଲାଗୁଛି କ'ଣ କେମିତି ସାଙ୍ଗରେ ଧରିବି ନାଇଁ କହନ୍ତି ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ଘର ପଛା ପଛରେ ତମ ହାତ ରହିଲା ବଢ଼ିଆ ଲାଗୁଛି ଆଉ ମୋତେ ଲାଗୁଛି ଗୋଟେ ଗାଡ଼ି ଚଲେଇଲା ଭଳିଆ ତମେ ବଢ଼ିଆ ଦେଖାହଉଛ ଆଉ କ'ଣ କହିବି ତମେ ସତରେ ବଢ଼ିଆ ଦେଖାହଉଛ ତମେ ଏତେ ଭଲ ଦେଖାହଉଛ ରିଏଲି ଆଇ ଲଭ୍ ୟୁ ଭାଉଜ କିଛି କହୁନୁ ମୁଁ ଏତେ କଥା କହିଲିନି ହଉ ହଉ ଏବେ ଭାଇ ଆମର ଭାଉଜଙ୍କୁ ସଜ କରିବେ ସଜନ ଗୋଟେ ବେଣି ପକେଇ ଦେଉଛି ଉପୁଡ଼ିକିରି ବର୍ତ୍ତମାନ ଏତିକି ଅଛି ସର୍ବମୋଟ ତାହେଲେ ଟିକେ ଯତ୍ନ ନେବା ଉଚିତ ଭାଉଜ ଏମିତି କେତେ ଥର ଏମିତି ବେଣି କରିବାକୁ ବସିଛନ୍ତି ଆପଣଙ୍କ ପାଖରେ ଏଇଟା ଫାଷ୍ଟ ମୋତେ ଟାଇମ୍ କାହିଁ ଆଙ୍କ ବେଣି କରିବା ପାଇଁ ମୋ ବେଣି ପକେଇବା ପାଇଁ ମୋତେ ଟାଇମ୍ ନାହିଁ ତାପରେ ସବୁଠାରୁ ସବୁବେଳେ ଝିଅମାନେ ଅସୁନ୍ଦର ବୋଲି ସେଇମାନେ ସେଥିପାଇଁ ସଜ ହୁଅନ୍ତି ପୁଅ ପିଲାଙ୍କର କିଛି ଅଛି ସଲମାନ ଖାଁ ସିଆଡ଼ୁ ଗୋଟେ ଗଞ୍ଜି ପିନ୍ଧି ଆସିକି ଖାଲି ବଡ଼ିରେ ଚାଲିଆସିବ ତାଳି ତମର 136 ପ୍ରକାର ଆଇଟମ୍ ଚୁଟି କୁଣ୍ଡା ନାକ ଫୁଲ ପିନ୍ଧି ତା ଭିତରେ ଚୁଡ଼ି ପିନ୍ଧି ଶାଢ଼ୀ ପିନ୍ଧି ଶାଢ଼ୀର ଫଲ ଭାଉଜ ଲଗେଇଦେଲ ସେ ନେଲ ପଲିସ୍ର ମୁହଁରେ ମୁଁ ଯେଉଁଟା କହୁଛି ଠିକ୍ କହୁଛି ପୃଥିବୀରେ ସବୁବେଳେ ମାନେ ପୁରୁଷ ଆଉ ନାରୀ ଦୁଇ ଜଣ ପୁରୁଷମାନେ ଜଲ୍ଦି ଫୁଲି ଯାଆନ୍ତି ଏ ଫୁଲିବାଟା ଅଲଗା କଥା ସୁନ୍ଦର ସେମାନେ ତମେ ଦେଖୁନୁ ଯେକୌଣସି ଗୋଟେ ବଗଟେ ଦେଖ ବଗୁଲିଟେ ଦେଖ ଏଣ୍ଡୁଟେ ଦେଖ ମାଇ ଏଣ୍ଡୁଟେ ଦେଖ ଗଞ୍ଜାଟେ ଦେଖ ପେଣ୍ଠିଟେ ଦେଖ କୁତାଟେ ଦେଖ କୁତିଟେ ଦେଖ ଗୋଟେ କୁତିଟେ ଛୁଆ ଦେଇକି ଯାଉଥିବ ତା ପଛ ତା ତଳେ ଯେମିତି ଗୋଟେ ବସ୍ତା ହଲି ହଲିକା ଯାଉଛି କୁକୁରଟା ସିଆଡ଼ୁ ଆସିବ ଡେଇଁଡେଇଁକା ତମେ ଦେଖିଦେଲେ ତାଳି ମାରିବ ହଁ କି ନାହିଁ ପ୍ରତ୍ୟେକ ଜିନିଷ ଷଣ୍ଢ ଦେଖ ଗାଈ ଦେଖ ଏଇ କିନ୍ତୁ ମଣିଷକୁ ଯଦି ଆମେ ଦେଖିବା ତାହେଲେ ସ୍ତ୍ରୀମାନଙ୍କୁ ଦେଖିକି ବେଶୀ ଲୋକମାନେ ନା ତମେ ନ୍ୟାଚୁରାଲି ଭାଉଜ ବହୁତ ସୁନ୍ଦର ଆଜି ଯଦି ମେକଅପ୍ ନ ନେଇଥାନ୍ତେ ବି ତାହେଲେ ବି ଆପଣଙ୍କଠୁ ବେଟର ଦେଖନ୍ତି ଆପଣ ମାନେ ନିଜେ ମେକଅପ୍ ନେଇ ବସିଛନ୍ତି ଲିପଷ୍ଟିକ୍ ବି ଲଗେଇଛନ୍ତି ମୋ ସାମ୍ନାରେ ମୁଁ ଦେଖିଛି କହୁନାହାନ୍ତି ରାଣ ଖାଇ କହିଲେ ନା କହୁନାହାନ୍ତି ଟିକେ ରାଣ ଖାଇ କହିଲେ ମୁଁ ଆଜି ଲିପଷ୍ଟିକ୍ ଲଗେଇନି ଜୋସ୍ନା କହିଦିଅନ୍ତୁ ମାନିଯିବି ଜୋସ୍ନା ତମ ରାଣ ପକେଇ କହୁଛି ମୁଁ ଆଜି ଟିକେ ଲିପଷ୍ଟିକ୍ ଲଗେଇଛି ସତ କହିଲେ ତାହେଲେ ଆଜି ପଳେଇଥାନ୍ତି ଆଉ କ'ଣ ସଜେଇବି କହ ଆଉ ସଜେଇବ ଆଉ ଯାହା ଇଚ୍ଛା ଅଛି ଆପଣଙ୍କୁ ସଜେଇଦେବେ ଆଉ ଠିକ ଅଛି ଟିକେ କ'ଣ ଟିକେ ଗୋଟେ ରୋମାଣ୍ଟିକ ମୋମେଣ୍ଟ ଟିକେ ରୋମାଣ୍ଟିକ ଡ୍ୟାନ୍ସ କରନ୍ତୁ ଟିକେ ମୋ ରିକ୍ୱେଷ୍ଟ ଗୋଟେ ଭାଇ ଭାଉଜ ଟିକେ ଡ୍ୟାନ୍ସ କରିବେ ଆରେ ଡ୍ୟାନ୍ସ ଆମେ କ'ଣ କରିବୁ ମୁଁ ହଟିଗଲିଣି ଆପଣ କଥା କୁହନ୍ତୁ ଡ୍ୟାନ୍ସ ଗଲି ମୁଁ ଯାଉଛି ଆପଣ ଟିକେ ଶୁଣ ତମେ ଆଜି ଆସିଛ ବୋଲିକିରି ଆମେ ଦୁଇ ଜଣ ଏତେ ସଜବାଜ ନାଚ ସବୁ ହେଉଛି ମାନେ କହ୍ନେଇ ପାଇଁ ଦୋଳଯାତ୍ରା ତମେ ନ ରହିଲେ ଆମକୁ ଆଜି ପର୍ଯ୍ୟନ୍ତ କେହି ନାଚିବାକୁ କହିନାହାନ୍ତି ତାଙ୍କୁ ସଜେଇ ଦେବାକୁ କହିନାହାନ୍ତି ତମେ ହେଉଛ ପ୍ରକୃତରେ ଇଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାରେ ତମେ ହେଉଛ ମୁଖ୍ୟ କାର୍ପଟଦାର ତେଣୁ ବର୍ତ୍ତମାନ ଟିକେ ମ୍ୟୁଜିକ୍ ଦିଆହେବ ଡ୍ୟାନ୍ସ କରାଯିବ ଆଚ୍ଛା ବାଜିଲା ଲେଟ୍ସ ଷ୍ଟାର୍ଟ ଶଙ୍ଖ ମଲ ମତର ଚେହେରା ଆସମାନୀ ଚାନ୍ଦ ଦୁନିଆରା ଶଙ୍ଖ ମଲମଲ ତୋର ଚେହେରା ଆସମାନୀ ଚାନ୍ଦ ଦୁନିଆରା ମିଠା ମିଠା ତୋ ବଦମାସିଆ ବଢ଼େଇ ଦେଲା ବେଚେନିଆ ମୁମତାଜ ବନେଇ ତାତେ ଦେଖୁଛି ବିୟରେ ଜାନିଆ ତୁମର ପ୍ରେମ ମୋର ଦୁନିଆ ତାତେ ଦେଖୁଛି ବିୟରେ ଜାନିଆ ତୁମର ପ୍ରେମ ମୋର ଦୁନିଆ ଆଜି ଆପଣମାନେ ଦେଖିଥିବେ ଆମ ଶ୍ରୀମାନ ଶଙ୍କର ଭାଇ କେତେ କମାଲ କଲେ କେତେ କାମ କଲେ ଶ୍ରୀମତୀଙ୍କର ଏତେ କେୟାର ନେଲେ ଏତେ ବଢ଼ିଆ ସଜ କଲେ ଆଉ ଘରର ତ ସବୁ କାମ କଲେ ବୋଧେ କପଡ଼ା ଧୋଇବା ଆଉ ସଫା କରିବା ସାଇଜ୍ କରିକି ରଖିବା ଶାଢ଼ୀଗୁରା ଏତେ ବଢ଼ିଆରେ ସାଇଜ୍ କରିବ ବୋଲି ଭାବିନଥିଲି ଆଉ ଏବେ ମାନେ ମୁଁ ଭାବୁଛି ଯଦି ଓଡ଼ିଶା ସାରା ଯଦି ମୁଁ ମାଇକ୍ ଧରିକି ବୁଲିବି ନା
ମୋତେ ଏମିତିଆ ଶ୍ରୀମାନ ମିଳିବେନି, ମିଳିବା କଷ୍ଟ। ବଢ଼ିଆ ଭାଗ୍ୟ ଭାଉଛ, ଏମିତିଆ ଶ୍ରୀମାନ ପାଇଛ। ମାନେ ଭାବ, ପିଆଜ କାଟୁଛନ୍ତି, ଆଜି ମୋ ପାଇଁ ଚିକେନ ବି ରାନ୍ଧିବେ। ଓ ପ୍ରଥମ ଶ୍ରୀମାନ ଯିଏ ମୋ ପାଇଁ ଚିକେନ ରାନ୍ଧି ଖୋଉଛନ୍ତି, ମାନେ ଭାବନ୍ତୁ। ଆରେ ତମେ ଯେମିତି କହୁଛ ତମ ପାଇଁ ରାନ୍ଧି ଖୋଉଛ, ସେଆଡ଼େ ଭାଉଜ ମୁହଁ ଖୋଲେ ବାବୁ। ସମସ୍ତେ ରାଗୁନାହାନ୍ତି ତ? ଭଲ କରନ୍ତୁ, ଭାଉଜ ରାଗୁନାହାନ୍ତି। ଭାଉଜ ହେଉଛି ଭଉଣୀ। ଚିକେନ ଯେତେବେଳେ ମୋତେ ଟିକେ ସଟେଜ ହୁଏ, କ'ଣ ନାମ ଖଣ୍ଡେ କାଢ଼ି ପକେଇଦିଏ ଭାଇ। ଭାଇ ମୁଁ ଡରିଗଲି, ମାନେ ଏତେ ପ୍ରଶଂସା କଲି, ମାନେ ଓଡ଼ିଶା ସାରା ଆପଣଙ୍କ ଭଳିଆ ଶ୍ରୀମାନ ମିଳିବା କଷ୍ଟ। ଆପଣ ଦେଖିବେ କହୁଛନ୍ତି ଭାଉଜଙ୍କର ହାତ କାଟିକି ଏଠି ଚିକେନ ରାନ୍ଧି ମୋତେ ଦେବେ। ଆରେ ଆମର ଆକ୍ଚୁଆଲି କୱା ବିରିୟାନୀ କାଇଁ, କୱା ବିରିୟାନୀ, କୱା ବିରିୟାନୀ ଆକ୍ଚୁଆଲି ହାତ କାଇଁ କାଟିବାକୁ ମୁଁ ଚାହୁଁଛି, ଆମର ହାତ କଟାକଟି ହେଇନି ହେଲା କି, ପ୍ରେମ କଲେ ସବୁ ହାତ ଫାତ କାଟନ୍ତି, ହାତ ଧରାଧରି ହୁଏ, ମୁଁ କଟାକଟି କାଇଁ ହବ। ଦେଖିବେ ସାର୍ଟ ଘୋରେଇ ଦେଇଛି, ତିନିଟା ଗାର ରହୁଛି, କାଇଁବା କାଇଁବା। ଓ ଭାଇ କ'ଣ, ମୋ ମରିବି ନା କ'ଣ, ଏଇଠି ଚିକେନ ମୁଁ ଖାଇବି। ଆଚ୍ଛା ଦେଖ ପିଆଜ ଆଉ, ହଉ ଭାଇ ଭାଇ ଏତେ ବଢ଼ିଆ କେମିଷ୍ଟ୍ରି ଭାଉଜଙ୍କ ସହିତ ମୋତେ କ'ଣ କହୁନାହାନ୍ତି, ଭଗେଇକି ଆଣିଥିଲେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କେମିତି ହେଇଥିଲା ଏ ଯୋଡ଼ିଟି, କେମିତି ବନିଲା? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବୈଦିକ ମତେ ହେଇଛି, ବ୍ୟବସ୍ଥିତ ମ୍ୟାରେଜ୍। ମାନେ ସିଏ ତାଙ୍କ ଘରେ ଥିଲେ, ମୁଁ ଆମ ଘରେ ଥିଲି, ମଧ୍ୟସ୍ଥି ଗଲେ, ମଧ୍ୟସ୍ଥି ହେଇଗଲେ, ତାପରେ ଏଠି ଦେଖା ଚାହା ହେଲା, ଏଠି ବେଦି ତିଆରି ହେଲା, ଆମେ ଦୁଇ ଜଣ ବସିଲୁ, ବ୍ରାହ୍ମଣ ହସ୍ତଘଣ୍ଟି ପକେଇଲୁ। ତାମାନେ ପ୍ରଥମ ଥର ଦେଖିଦେଇଥିବେ ସେଇଠି ମଧ୍ୟସ୍ଥିଙ୍କ ସାମ୍ନାରେ, ତା ପୂର୍ବରୁ ଯାଇଥିଲି ଦେଖିବାକୁ, କାହିଁ ଦେଖିଲି, ମୁଁ ଦେଖିଲି ଯେ ବହୁତ ଡେଙ୍ଗା ଅଛି, ଉଞ୍ଚା ଅଛି, ମାନେ ବଳିଲା କାନିଟା ଚାରିଆଡ଼କୁ ପାଏ ନା ଜାଣିନ, ତେଣୁ ମୁଁ ଦେଖିଲି ଗୋଟେ ଏତେ, ମୁଁ ଯେହେତୁ କମେଡ଼ି କରୁଛି ଗୋଟେ ସେମିତିଆ ସ୍ତ୍ରୀଟି ଦରକାର, ବାସ୍ ମୋତେ ପ୍ରୋଟେକ୍ଟ କରିବ, ବାସ୍ ସେଥିପାଇଁ ଆମର ଆରେଞ୍ଜ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଲଭ୍ ହେଇଛି ପରେ, ମ୍ୟାରେଜ୍ ପରେ ଲଭ୍ ହେଇଛି, ମ୍ୟାରେଜ୍ ପୂର୍ବରୁ ବି ଲଭ୍ ହେଇଛି ଅଲଗା ଜାଗାରେ, ସେ ମ୍ୟାରେଜ୍ ହେଇପାରିଲାନି। ନାଇଁ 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 ମୁଁ ବୁଝିପାରିଲିନି, ମାନେ ଭାଉଜ ସେକେଣ୍ଡ ନା ପୂର୍ବରୁ ଆଉ ଜଣେ କିଏ ଥିଲେ ଯାହାକୁ ଭଲ ପାଉଥିଲେ? ମାନେ ଗୋଟେ ଟିନେଜ୍ ଲଭ୍ ସମସ୍ତଙ୍କର ହୁଏ, ମୋର ହେଇଥିଲା, ଆଉ କୌଣସି କାରଣବଶତଃ ସେଠି ମୋର ବାହାଘର ହେଇପାରିଲାନି, ତାଙ୍କୁ ବି ବୁଝେଇ ଦେଇଛି, ଆଙ୍କୁ ବି ବୁଝେଇ ଦେଇଛି, ଅସୁବିଧା କ'ଣ ଅଛି, ସବୁ କଥା କହିଦେଇଛି। ଏଇଟା ଅନ୍ୟମାନେ କୁହନ୍ତି ନା ଆମର କହିବାର ଅସୁବିଧା କ'ଣ ଅଛି ହେଲା କି, ତାପରେ ସେମିତି କ'ଣ ଗୋଟେ ସାଙ୍ଘାତିକ ଲଭ୍ ହେଇଛି ନା କ'ଣ? ଆଚ୍ଛା ଏମିତି ଗୋଟେ ହଉ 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 ଯାଉ ଯାଉ ପଳେଇବ, ତାକୁ ବି ମୁଁ ଟିଭି ମାଧ୍ୟମରେ କହିଦେଉଛି, ତମେ ଯୋଉଠି ଥାଅ ଭଲରେ ଥାଅ, ଯାହା ହେଇଗଲା ସେ କଥା ଛାଡ଼ିଦିଅ, ତମ ସଂସାର ନେଇ ତମେ ଆଗକୁ ଚାଲ, ମୋ ସଂସାର ଧରି ମୁଁ ବି ଆଗକୁ ଯାଉଛି, ଅସୁବିଧା କ'ଣ? ଭାଉଜ ରାତିରେ ଶୋଇଲା ବେଳେ କିଏ ବେଶୀ ଗୋଡ଼ ହାତ ପକାଏ? ମୁଁ ଜଣାପଡ଼ୁଛି ସତରେ, କାରଣ ମୁଁ ଶୋଇପଡ଼ିଲା ପରେ ବେଳେବେଳେ ଏମିତି ଗୋଡ଼ ହାତ ପକେଇଦେବି। ଥରେ ମୋ ପୁଅ, ଛୋଟ ପୁଅଟା ମଝିରେ ଶୋଇଛି, ମୁଁ ତାପରେ ଗୋଡ଼ ପକେଇ ସେ ଚାପି ହେଇକି କାନ୍ଦିଲାଣି, ଆଉ ନିଦ ବେଳରେ କ'ଣ ଜାଣି ହେଉଛି, କାମ ପ୍ରେସରରେ ଆସିଲା ପରେ ଟାୟାର୍ଡ଼ ହେଇକିରି କେଉଁଠି ଗୋଡ଼ ପଡ଼ିଲା କେଉଁଠି ହାତ ପଡ଼ିଲା ତାର ହିସାବ ଅଛି, କିନ୍ତୁ ସିଏ ଭାରି ସେମିତି ଶୋଇଥିଲେ ପ୍ରାର୍ଥନା କ୍ଲାସ୍ରେ ବସିଛନ୍ତି, ସାବଧାନ, ହଁ ପୁରା ସାଜେନ୍ତି ସହିତ ସକାଳ କରୁଛନ୍ତି ଏଇ ଟାଇପ୍ର। ବଢ଼ିଆ ତାହେଲେ, ଭଲ ମୋ ପାଇଁ, ଯୋଉଠି ଯୋଉଠି ଛାଡ଼ିଦେବେ ସେଇଠି ଶୋଇପଡ଼େ, ଆଉ ବାକି ଜାଗାରେ ଆପଣ ପୁରା କ୍ଲବ୍ ୱାଇଜ୍ ବୁଲୁଥିବେ ସାରା, ମାନେ ବେଡ୍ରୁମ୍ ସାରା ବୁଲୁଥିବେ, ମାନେ କ'ଣ କହୁଛନ୍ତି, କଥା କଥାରେ ସବୁ ସରିଯିବ, ମସଲା ରେଡି ଚିକେନ କରି, ହଁ ହେଇଗଲା ଚିକେନ ବି ରେଡି, ବର୍ତ୍ତମାନ ଯିବା ରାନ୍ଧିବା ପାଇଁ। ହେଲା ହାତ ଏମିତି ହେଇଗଲା, ତାପରେ ରୋଷେଇ କରୁଥିବ, ମିସେସଙ୍କୁ ଆଗକୁ ଡାକି ଆଣିବ, ଗୀତ ଗାଇବ, ମେଥେରି ସାମନେ ତୁମେରି ସାମନେ, ତମେ ସାଡ଼ୁକୁ ପଳେଇ ଯାଉଛ ଭାଉ ଯେଉଁ ଦେଖି, ଆରେ ମୁଁ ଗୋଟାଏ ଲାଇନ୍ରେ ଦୁଇ ଜଣଙ୍କୁ ରଖିଛି, ମୁଁ କହୁନି ସବୁବେଳେ ମୋର ଡବଲ, ମାନେ ଯେଉଁ କାମ କରି ସ୍କ୍ରିପ୍ଟ ଲେଖୁଥିବେ ସେଇଟା ଆକ୍ଟିଂ କରୁଥିବେ ଏକ ତିରିଶ। ଆଚ୍ଛା ତମେ ଗୋଟେ ଗୀତ ଗାଇଲ, ଭଲ ଲାଗିବ ଶୁଣିବାକୁ, ଆଉ ନାକ ବନ୍ଦ ହେଇଛି ଥଣ୍ଡା, ପାଟି ପଟରେ ଗାଉନ, ନାକ ବନ୍ଦ କରିଦିଅ, ଗାଅ ବୁଝୁଛ ନା, ଗାଅ ଗାଇଲି ବା ଏବେ, ଆପଣ କହୁନି ଚିକେନ କହୁଥିଲି, ଦେଖ ବର୍ତ୍ତମାନ ରେଡ଼ି ହେଇଗଲା, ଟିକେ ଉଷୁମ ପାଣି ଦିଆହବ,
ଯଦି ତମେ ଚାହିଁବ ଆଳୁ ପକେଇବା ପାଇଁ ଭଜା ଆଳୁ ରଖିଥିବ ଆଧିରେ ପକେଇବ ନା ଭଜା ଆଳୁ ଦରକାର ନାହିଁ ଖାଲି ଚିକେନ୍ ଖାଇବି ଖାଲି ଚିକେନ୍ ଖାଲି ଚିକେନ୍ କଷା କରିବେ କହିଦେଉଛି ଭାଉଜ କଷା କରିବେ ସିଏ ଖାଇବ ଚିକେନ୍ କଷା ହେଲା ଏମିତି କୁହନ୍ତୁନି ନହେଲେ ଯିଏ ଖାଇବ ନିଶା ଚାଖଣାରେ ତାକୁ ଦରକାର ଚିକେନ୍ କଷା ଦେଖ ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ଟିକେ ଚିକେନ୍ କଷା ଦେଇଦେବ ସେମାନେ ଛୋଟିଆ ମଦଟାକୁ ପିଇବେ ଯେମିତି ଗୋଟେ ବିରାଟ ବଡ଼ ମଦ ପିଉଛନ୍ତି ଖାଲି ଟିକେ ପାଟିରେ ମାରିଦେଇକି ଓ ସାରି ଭିଡ଼ି ହେଇକି ଟାଣି ଓଟରେ ହେଇକି ବିଭିନ୍ନ ପ୍ରକାର ଜିନିଷ କରିବେ ହେଲା କି ତୁମେ କିନ୍ତୁ ଗୋଟେ ଦେଶୀ କୁକୁଡ଼ା ଭଳିଆ ଲାଗୁଛ କାହିଁକି ଏକଥା କହିଲି କହିଲ ତୁମର ଯେଉଁ କୁକୁଡ଼ାର ରଙ୍ଗ ଯେମିତି ତୁମ ସାର୍ଟ ରଙ୍ଗଟା ସେଇଭଳିଆ ଦେଶୀ କୁକୁଡ଼ା ରଙ୍ଗ ଏଇଟା କିନ୍ତୁ ଆପଣ ଗୋଟେ ପୁରା ସାପ ଭଳିଆ ଲାଗୁଛନ୍ତି ବ୍ଲାକ୍ କୋବ୍ରା ଛେଳି ଛେଳି ଖାସି କୋବ୍ରା ବା ଦେଖୁନ ଟି ସାର୍ଟଟା ପୁରା କୋବ୍ରା ଭଳିଆ ହେଇଛି ଦେଖ ଏବେ ରେଡ଼ି ରେଡ଼ି ଓହୋ ମୋତେ ଗୋଟିଏ ପିସ୍ ଦିଅନ୍ତୁ ମୁଁ ପରେ ଖାଇବି ଲଞ୍ଚ ବେଳେ ଏକାଥରେ ଦାବିକି ତମକୁ ପୁଣି ଲଞ୍ଚ ଦେବାକୁ ପଡ଼ିବ ଏଠି ଏ ଭଗବାନ କୁଣିଆ ଘରୁ ବସିଲେ ଏମିତି କୁହନ୍ତି ତାଙ୍କୁ ଦେଖ ହଁ ସ୍ମେଲ୍ରୁ ଜାଣିପାରୁଛ କେମିତି ଲାଗେ ଭାଉଜ ଅଛନ୍ତି କ'ଣ କହୁଛ ମୁଁ କ'ଣ କହୁଥିଲି କି ମୁଁ ଅଧା ଖାଇଦେଉଛି ଲଞ୍ଚରେ ଆଉ ଗୋଟେ ପ୍ୟାକ୍ କରିଦେବି ଘର ନେଇ ପଳେଇବି ଡିନର ନେଇଯିବ ଆଉ ଗୋଟେ ଚକା ଲଗେଇକି ଘର ଟାଣି ନେଇଯାଉନୁ ତମ ରୋଷେଇ ଘରକୁ ତମ ପାରିକି ଏଇଥିରୁ ଜାଣନ୍ତୁ ଏତେ ଟେଷ୍ଟି ଆପଣ ବନେଇଛନ୍ତି ଯା ହଉ ସେତିକି କହିଲ ଥ୍ୟାଙ୍କ ୟୁ ଦେଖ ମୋ ଚିକେନ୍ ରାନ୍ଧିବାଟା ଟେଷ୍ଟି ହେଇଛି ଭାଉଜ ଆଉ ରୋଷେଇ ଘରକୁ ପସନ୍ଦନି ଭାଇଙ୍କୁ କୁହନ୍ତୁ ରୋଷେଇ କରି ଖାଇବାକୁ ଦେବେ ଭାଇ ସେମିତି ଶ୍ରୀମାନ ସବୁ ଜାଣନ୍ତିର ସ୍ପେଶାଲ ମୋମେଣ୍ଟ ଆଣ୍ଡ ମୋ ରାଜା ରାଣୀ ରେଡ଼ି ଅଛନ୍ତି ତ ତାଙ୍କର ଏବେ ବାହାଘର କରିବା ମୁଁ ହେଉଛି ଆପଣଙ୍କର ଏବେ ଭଉଣୀ ଆପଣଙ୍କର ବାହାଘର ଯେଉଁଠି କରନ୍ତି ସେଠି ବ୍ରାହ୍ମଣ ଆଉ ବାରିକି ଆଣିଥାନ୍ତି ଯାହା ଭଉଣୀ ମାନେ ମୋତେ ଆହୁରି ବେଶୀ ସୁବିଧା ହେଲା ମୋତେ ବି ବହୁତ ସୁବିଧା ହେବ ତାହେଲେ କରୁନ ତ ମନ୍ତ୍ର ପଢ଼ କେବେ ଭାବିଥିଲେ 20 ବର୍ଷ ପରେ ପୁଣି ଥରେ ଏମିତି ମୁକୁଟ ବିଷୟରେ ବସିବେ ଏକ୍ଜାକ୍ଟଲି ଆଫ୍ଟର 20 ଇୟର୍ସ ମୁଁ ପୁଣି ଗୋଟେ ଚାନ୍ସ ପାଇଛି ବାହା ହେବା ପାଇଁ ସେମ୍ ଝିଅକୁ ସେଇଟା ହେଉଛି ସବୁଠୁ ବଡ଼ କଥା ଏମିତି ତ ସିନ୍ ଭାଉଜ କ'ଣ ଗୋଟେ କହୁଛନ୍ତି ହଁ କ'ଣ ମାନେ ମୋ ଝିଅ ମାନେ ଆଉ ଗୋଟେ ଝିଅ ବାହାହେବାକୁ ଇଚ୍ଛା ଥିଲା ଆରେ କେତେ ଝିଅକୁ ସୁଟିଂରେ ବାହା ହେଇଛି କିନ୍ତୁ ଜଣଙ୍କୁ 2 ଥର ବାହା ହେଉଛି ଯେ 20 ବର୍ଷ ପରେ ତୁମର ଏ କାର୍ଯ୍ୟକ୍ରମ ଶ୍ରୀମାନ ସବୁ ଜାଣନ୍ତି ମାଧ୍ୟମରେ ତେଣୁ ଏଇଟା ବଡ଼ ଖୁସିର ଭାଗ୍ୟ ଆଉ ସବୁଠୁ ଚମତ୍କାର ହେଉଛି ଯେ ରସ ଢାଳ ଏଠି ଆକର୍ଷଣ ସୃଷ୍ଟି କରୁଛି ହେଲା କି ଆ ଭିତରେ ପୁଣି 2ଟା ଅରୁଆ ଚାଉଳ ପଡ଼ିଛି ଆଉ ସିନ୍ଦୁର ଟିକେ ନାଗିଛି ସେତେବେଳେ ମୁଁ ରାତି ଅନ୍ଦ୍ରା ହେଇଥିଲି ମୋର ଯେତେବେଳେ ହସ୍ତଗଣ୍ଠି ପଡ଼ୁଥିଲା ରାତି ଅନ୍ଦ୍ରା ହେଇଥିଲି ଦାନ୍ତ ଘଷି ନଥିଲି ଆଉ ଖାଲି ପାଖରେ ଭାଉଜ ବସିଥିଲେ ବୋଲି ସେତିକି ହେଉଛି ଗୋଟେ ଅଲଗା ଅଲଗା ଚାର୍ମ ଲାଗୁଥିଲା ଯେ ଇଏ ଗୋଟେ କଥା ଆଉ ମୋର ଟେନସନ୍ ଥିଲା ଯେ ସାର୍ ବରଯାତ୍ରୀମାନଙ୍କୁ ଆଙ୍କ ଘରେ ମଟନ୍ କହିକିରି ଚିକେନ୍ ଦେଇଦେଇଛନ୍ତି ମାଛ ଘାଣ୍ଟ ସେଇ ଟେନସନ୍ଟା ମୋ ମୁଣ୍ଡରେ ଥିଲା ତେଣୁ ମୁଁ ଏଇଟାକୁ ବେଶୀ ଏନ୍ଜୟ କରିପାରିନଥିଲି ଆଜି ମୁଁ ଏନ୍ଜୟ କରିବି ଏଇଟା ସବୁ ବାହାଘରରେ ହୁଏ ବରଯାତ୍ରୀମାନେ ଏମିତି ଖାଇବାକୁ ସେଇଭଳିଆ ହେଇଥିଲା ତ ତେଣୁ ସେପଟ ଟେନସନ୍ ଥିଲା ମୁଁ ଏଇଠି ବସିଥିବି ବାହାଘର ଜଣେ ଆସି ମୋ କାନରେ କଥା ଜାଣିଛୁ ସାର୍ ତୁ କହିଥିଲୁ ମଟନ୍ ଏଠି ହେଇଛି ମାଛ ଘାଣ୍ଟ ଏଇ ଟାଇପ୍ର ସମୟଟା ସେଇ ମୁମେଣ୍ଟରେ ଥିଲା ଆଉ ଠକି ଦେଇଥିଲେ ନା ସିଏ ଠକି ନାହାନ୍ତି ଯିଏ ମାନେ ଅନ୍ୟ କିଏ ଏମିତି ହୁଏ ସବୁ ବାହାଘରରେ ହୁଏ ଆଉ ଏଇଟା ତ ହବା ଉଚିତ ନହେଲେ ସେ ମେମୋରିଟା ତା ସହ ବାହାଘର ବେଳେ ତ ବହୁତ ଟେନସନ୍ ପ୍ରକୃତରେ ଯିଏ ବାହା ହେଉଛି ସେ କେତେ ଟେନସନ୍ ମୁଁ ଏଠି ସତ କଥା କହୁଛି କିନ୍ତୁ ଲୋକମାନେ କ'ଣ କରନ୍ତି ଏଇଠି ଏଇ ଯେଉଁ ମୁମେଣ୍ଟରେ କହନ୍ତି ଆମେ ବହୁତ ଖୁସି ଥିଲୁ ମୁଁ ସେତେବେଳେ ବାହା ହେଉଥିଲି ଇଏ କରୁଥିଲି ସେ କଥା ନୁହଁ ବାହା ହେଉଥିବ ଯେତେବେଳେ ବର ହଜାରେ ଟେନସନ୍ ଭାଇ ମଦ ସରିଗଲା ତମେ ଆଡ଼େ ବସିଥିବ ବେଦିରେ ଆସି ଜଣେ କହିବ ଭାଇ ମଦ ସରିଗଲା ଆରେ ମୁଁ ବାହା ହେଉଛି କ'ଣ କରିବି ଆଉ ତୁ ଡାକୁଥିଲୁ କାହିଁକି ଶଳା ଡାକି ଦେଇଛୁ ଏଠି ମଦ ନାହିଁ କ'ଣ ତୁ ବାହା ନହେଲେ ଆମର କ'ଣ ହେଇଗଲା ଆସିଛୁ ଆମେ 150 କିଲୋମିଟର ସେଠୁ ତାପରେ ସେଠୁ ଯାଇ ସିଏ ଯାଇ କହିବ ମୁଁ ତାକୁ କହିଲି ସେ ଯାଇ ତାର ସାଙ୍ଗଟାକୁ କହିବ ମୁଁ ଯାଇ କହିଲି ତା କାନରେ ମଦ ସରିଗଲା ସେ କହୁଛି ର ଏବେ କିଛି କହୁନି ସିଏ ସେଆଡ଼ୁ ଦୁଇ ପେକ ପିଇ ଦେଇଥିବ ସିଆଡ଼ୁ ଆସିବ ପୁରା କାନ ମଦ ସରିଗଲା ସେ କହିଗଲା କ'ଣ କିଛି କ'ଣ ପଳେଇବୁ କି ଆମେ ଏବେ ଦେଖିବୁ ପଳେଇବୁ ସିଏ ଓଲଟା ଧମକେଇବ ତେଣୁ ତାହା ତ ବାଧ୍ୟ ହେବ ଏପଟରେ ମାନେ ବାହାଘର ଭିତରେ ବି ଟେନସନ୍ ଭିତରେ ତମେ ଏପଟରେ ପଇସା ରଖିଥିବ ସେପଟେ ଶାଳୀକୁ ଛାଡ଼ିକି ବି ଏମିତି ସାଙ୍ଗମାନେ ଏମିତି ଚନ୍ଦା ଶାଳୀ ତ ପରେ ଘର ଅଧା ଘର ବାଲି ସେ ବୁଝିବ ସେପଟରେ ଆଗେ 2-3 ହଜାର ଦେଇଦେଲେ ସିଏ ଶାନ୍ତି ହେଲେ ତମେ ଏଇଠି ଶାନ୍ତିରେ ବାହା ହେଇପାରିବ ତେଣୁ ଏଇସବୁ ଟେନସନ୍ ଥାଏ ପ୍ରକୃତ ଟେନସନ୍ ଆଉ ଯଦି ଏମିତି ଯେଉଁଥିପାଇଁ ଏ ପରିବେଶ ତିଆରି ହେଇଥାଏ ସେ କଥା ଭାବିଲେ ଏଇଟା ହେଉଛି ଆକ୍ଚୁଆଲି ଫାଷ୍ଟ ମୋମେଣ୍ଟ ଯେଉଁ ମୋମେଣ୍ଟରେ କି ତମ ୱାଇଫ୍ର ବା ତମ ଧର୍ମପତ୍ନୀର ତମ ଲାଇଫ୍ ପାର୍ଟନର ହାତକୁ ତମେ ଟଚ୍ କରିବ ସେଇଟା ହେଉଛି ଗୋଟେ ପ୍ରଥମ ସାନ୍ନିଧ୍ୟ ତୁମେ ପାଇବ ତାପରେ ଯେଉଁ ଗୋଟେ କଉଡ଼ି ଖେଳ ସେଗମେଣ୍ଟ ଥାଏ ସେଇଟା ହେଉଛି ପାରମ୍ପରିକ ଜିନିଷ ମାନେ ବୈଦିକ ମତରେ ରଖାଏ ସବୁ କରିବ ସେଠି ତୁମେ ତା'ର ଷ୍ଟ୍ରେଙ୍ଗଥ୍ ଦେଖିବ ହେଲା କି
ଆଉ ଯଦି ଦେହ କୌଡ଼ି ଛଡ଼େଇଲା ବେଳେ ଗୋଟେ ଝିଅ ଏମିତି ଛାଡ଼ିଦେଲା, ତମେ ଜାଣିବ ସେ ଫ୍ରଷ୍ଟ୍ରେସନ୍ରେ ବାହା ହେଉଛି। ଅନ୍ୟଆଡ଼େ ବାହାଘର ଠିକ୍ ଥିଲା, ସେ ମନ ଦୁଃଖରେ ଏମିତି ବହିଛି, ଖାଲି କୌଡ଼ିରେ ହାତ ମାରିବାରେ ସେ ସାଙ୍ଗେ ହାତ ମାରିବ। ଭାଉଜ ସେତେବେଳେ ଛାଡ଼ିଥିଲେ ନା ମୁଠେଇକି ଧରିଥିଲେ, ପୁରା ଧରିଥିଲେ। ଆଉ କିଛି ଲୋକ ମୁଠେଇକିରି ଧରନ୍ତି କାହିଁକି ନା, ସିଏ ସାଡ଼େ ମାନେ ସେପଟରେ ଛାଡ଼ିକିରି ଆସିଥିବେ, ଯଦି ମୁଠେଇକି ନଦୀରେ ଧରା ପଡ଼ିଯିବେ, ସେମିତି ବାଧ୍ୟ ହେଇକିରି ଗୋଟେ ମୁଠା କରିକି ରହିଥିବେ। ହେଲା କି ଏତେ ପ୍ରକାର କଥା ସବୁ ରହିଛି। ଠିକ୍ ଅଛି, ବର୍ତ୍ତମାନ ଆମର କ'ଣ, ଏଇ ବାହାଘରଟା ଭାରି ଶାନ୍ତି ଲାଗୁଛି ମୋତେ। କାହିଁକି କହିଲ, ଏଠି ଭୋଜି ନାହିଁ, ବରଯାତ୍ରୀ ନାହାନ୍ତି, କ୍ୟାମେରାମ୍ୟାନ୍ ଦୁଇ ଜଣ, ଡାଇରେକ୍ଟର ତମେ ବସିଛ, ତମେ ପୁଣି ଲେଡ଼ି ବ୍ରାହ୍ମଣ, ବାରିକିଆଣୀ, ମାଗଣାରେ ଶାଳୀ, ଏଇଭଳିଆ ସୁଯୋଗ ମିଳିବ। ମାଗଣା ଶାଳୀ କୋଉଠି? ହଁ ପକେଇଥାଉ, ତାପରେ କଥା ହେବା ଆମେ। ହାତ ହାତରେ ପକାନ୍ତୁ। ଗୋଟେ ପେନ୍ସିଲ୍ କୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ, ଗୋଟେ ଚକୋଲେଟ୍ କୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ, ଚାଉଳ କାଇଁ ଚୋବଉଛନ୍ତି? ଲଞ୍ଚ ବ୍ରେକ୍ ହେଇନି, ଭୋକ ହେଲାଣି, ଚଲା। ହଉ ମତେ ଏବେ କୁହନ୍ତୁ, ଯେତେବେଳେ ବାହାଘର ହେଇଥିବ 20 ବର୍ଷ ତଳେ, ସେତେବେଳେ ଆପଣ କିଛି ଶପଥ ନେଇଥିବେ, କେତେଟା ଶପଥ ଏପର୍ଯ୍ୟନ୍ତ ରଖିଛନ୍ତି ଆଉ କେତେଟା ରଖିନାହାନ୍ତି? ଏ ଭାଇ, ସେ ଯେଉଁ ଶପଥ ନିଆ ହେଇଥିଲା ଯେ, ତା ଅର୍ଥ କ'ଣ? ଏଇଭଳି ମୋ ସ୍ତ୍ରୀଟା କୁ ମୁଁ ସବୁବେଳେ ସହଯୋଗ କରିବି, ତା ପାଖରେ ଭାଇ ହେଇ ସ୍ୱାମୀ ହେଇ ସହଯୋଗୀ ହେଇ ଛିଡ଼ା ହେବି। ବର୍ତ୍ତମାନ ଏତେ ଦିନ ପରେ ଯେଉଁ ଶପଥ ନେଉଛି, ପ୍ରକୃତରେ ଯଦି ବାହାଘର ହେଇଛି, ତାହେଲେ ମୁଁ ଭାବୁଛି ଭଗବାନ ସମସ୍ତଙ୍କୁ ଏମିତିଆ ସ୍ତ୍ରୀଟେ ଦିଅନ୍ତୁ। ଭାଉଜ, ମୋ ଦେଇ, ମୋ ଦେଇ ବା ଏବେ ମୋ ଦେଇ କୁହନ୍ତୁ, ଏମିତି କହିବେ? ଠିକ୍ ଅଛି, ଖୋଲ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଉଛି। କ'ଣ ଦେବେ? କ'ଣ ନେବାକୁ ଚାହୁଁଛ କହୁନୁ? ଚିକେନ୍ ଖାଇସାରିଲିଣି, ପକୁଡ଼ି ଖାଇସାରିଲିଣି, ଆଉ କ'ଣ ଦେବେ କହୁନାହାନ୍ତି? ମୁଦି ଗୋଟେ ଦେଇଦେଉଛି। କେମିତିଆ ମୁଦି ଦେବେ? ନହେଲେ ପୁଣି ପରେ ଟିଣ ମୁଦି ଦେଇଦେବେ? ନାଇଁ ନାଇଁ, ଭଲ ମୁଦି ଦେବେ। ଭଲ ମୁଦିଟେ କେମିତିଆ? ଭଲ ମୁଦି, ସୁନା ରୂପା ହୀରା? ଆ ସତ କହୁଛନ୍ତି? ଶପଥ ନିଅନ୍ତୁ ଦେବେ କହିକି। ଶପଥ ନେଉଛି ତମକୁ ମୁଁ, ଖୋଲି ସାରିଲା ପରେ ଦେବି। କ'ଣ ଠେଙ୍ଗା କହିଦେଉନାହାନ୍ତି? ତାପରେ ଯୋଡ଼ି ଦେଉନାହାନ୍ତି, ଦେବି ଠେଙ୍ଗା। କ'ଣ ଦେବେ? ସତ ଗୁଣା, ଜଲ୍ଦି ଖୋଲିବି। ବଢ଼ିଆ ଜିନିଷ ଦେବି, ତମ ପାଖରେ ରହିବ ସବୁଦିନ ପାଇଁ। ତୋ ଆଗରେ ପିକା ଲାଗେ ଆଜି ଏଇ ତାଜମହଲ, ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତାତେ ଖାଲି ତାତେ, ଖାଲି ତାତେ ତାତେ, ମାଗିବି ତାତେ ଖାଲି ତାତେ, ଖାଲି ତାତେ ତାତେ, ମାଗିବି ତାତେ ଖାଲି ତାତେ, ଖାଲି ତାତେ ତାତେ, ମାଗିବି ତାତେ ଖାଲି ତାତେ, ଖାଲି ତାତେ ତାତେ। ଦୂର ନା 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 ନା, ତୁମେ ମୋର ମୋର ଦେଖିବା ଅରିଜିନାଲ ଟେଷ୍ଟ। ଓ ଟେଷ୍ଟିଂ, ମୁଁ କ'ଣ ଏଠି ଟେଷ୍ଟର? ନିଶ୍ୱାସ ମୋ ଛାଡ଼ିବା ଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ,
ବହୁତ ବର୍ଷ ବାକି ଅଛି ଆଉ ମୁଁ ଆସିଥିଲି, ବହୁତ ଖୁସି ଲାଗିଲା, ବାହାଘରଟି ଦେଖିଲି, ଏଇଟା ଆପଣଙ୍କ ପାଇଁ। ଶ୍ରୀମାନ ସବୁ ଜାଣନ୍ତି, ହୋଲ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ମୁଁ ବି ବହୁତ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲକୁ ଏବଂ ତାଙ୍କର ଏ ପ୍ରକାର ଯେଉଁ ଅଭିପ୍ରାୟ, ଯିଏ ଜୀବନରେ ଯେଉଁ ଜିନିଷଟା ଥରେ ହୁଏ ସେଇଟାକୁ ଦୁବାରା କରାଉଛନ୍ତି, ଏହା ଗୋଟେ ସ୍ମୃତିକି ଆଉ ଥରେ ରିଭ୍ୟୁ କରାଉଛି, ରିପ୍ଲେ ହେଉଛି ନିଜ ଭିତରେ। ଏମିତି ଗୋଟେ କନସେପ୍ଟ, ଏମିତି ଗୋଟେ ଆଇଡ଼ିଆ, ଏମିତି ଗୋଟେ ପ୍ରୋଗ୍ରାମକୁ ସବୁବେଳେ ଆମେ ୱେଲକମ୍ କରିବୁ ଏବଂ ଆମର ପରମ ସୌଭାଗ୍ୟ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇଥିବାରୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ପେଶିଆଲ ଥ୍ୟାଙ୍କସ୍ ତୁମକୁ, କାରଣ ତୁମେ ନଥିଲେ ବାହାଘରରେ ବାରିକ ବ୍ରାହ୍ମଣ ଆଙ୍କର କୋଡ଼ିନେଟର ସବୁ କାମ ତୁମେ କରୁଛ, ତେଣୁ ଆଗାମୀ ଦିନରେ ତୁମକୁ ଧରିଲେ ବାହାଘର ହେଇଯିବ, କାହିଁକି 50 ଲୋକଙ୍କୁ ଧରିକି ଏତେ ଆଡ଼ଭର୍ଟାଇଜମେଣ୍ଟ କରିବୁ? ଆମେ ଏବେ ଜାଣିଲେ କି ଆମ ଶ୍ରୀମାନ ସବୁ ଜାଣନ୍ତି, ବହୁତ ବଢ଼ିଆ। ଟାଟା। ଥ୍ୟାଙ୍କ ୟୁ।